ବୃଦ୍ଧ ଅବସ୍ଥିତ ସଜଳନ ମଣ୍ଡଳୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ ଆଜିର ଏ ସଭା ଶିଶୁଙ୍କ ଉପରେ ମୋବାଇଲ ପ୍ରଭାବ ବିଷୟରେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଏହି ଯୁଗକୁ ମୋବାଇଲ ଯୁଗ କହିଲେ ଭୁଲ ହେବ ନାହିଁ। ସନ୍ଧାନୀମାନଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରୁ ମୋବାଇଲର ଉଦ୍ଭାବନ ହୋଇଥିଲା। ମୋବାଇଲ ସାହାଯ୍ୟରେ ଜଣେ ବ୍ୟକ୍ତିଙ୍କ ସହ ଯୋଡ଼ି ହୋଇପାରେ, ଦୂର ସମ୍ପର୍କୀୟଙ୍କ ସହ ସ୍ୱଳ୍ପ ସମୟରେ ଯୋଗାଯୋଗ ହୋଇପାରେ ଓ ଅନେକ କିଛି ସହଜରେ କାମ ହୋଇପାରେ, ଯାହାକି ହେଲା ପୁଲିସ ସେବା, ଆମ୍ବୁଲାନ୍ସ ସେବା, ପିଲାଙ୍କ ଅନଲାଇନ୍ ପାଠପଢ଼ା, ବ୍ୟାଙ୍କ କାମ ଓ ଖବରକାଗଜ ପଢ଼ିବା ଇତ୍ୟାଦି ଅନେକ ଗୁଡ଼ିଏ। ପ୍ରତ୍ୟେକ କାର୍ଯ୍ୟର ଯେମିତି ବିପରୀତ କାର୍ଯ୍ୟ ଥାଏ, ମୋବାଇଲର ବି ଦୁଇଟି ରୂପ ଆମମାନଙ୍କ ମୁଖରେ ଦଣ୍ଡାୟମାନ ଅଛି। ପିଲାମାନଙ୍କ ପାଖରେ ମୋବାଇଲ ଥିଲେ ସେମାନେ ତାଙ୍କ ଚାରିପାର୍ଶ୍ୱର ପରିବେଶକୁ ପୂରାପୂରି ଭୁଲି ଯାଉଛନ୍ତି। ସେମାନେ ନିଜ ପାଇଁ ଯେତିକି ଟାଇମ୍ ଦେଉନାହାନ୍ତି ତାଠାରୁ ଅଧିକ ସମୟ ମୋବାଇଲ ଦେଖିବାରେ ଦେଉଛନ୍ତି, ଯାହାଫଳରେ ସେମାନେ ପାଠପଢ଼ାକୁ ପୂରାପୂରି ଭୁଲି ଯାଉଛନ୍ତି। ଅଧିକ ସମୟ ମୋବାଇଲ ଦେଖିଲେ ଚକ୍ଷୁ ରୋଗ ମଧ୍ୟ ଦେଖାଯାଉଛି। ଏଥିରୁ ଆମେ ଜାଣିଲା ଯେ ମୋବାଇଲର ଦୁଇଟି ରୂପ, ଯାହା ହେଲା ଏକ ନକାରାତ୍ମକ ଓ ସକାରାତ୍ମକ। ଏଇଟା ଛାଡ଼ିଲା ଯେ ପରେ ସେ ତାକୁ କେମିତି ବ୍ୟବହାର କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।